ଆପରେ ବଡ଼ ଧରଣର କାର୍ତ୍ତିକ ମାସ ପରେ ଗୋଟେ ବଡ଼ ରାଲି କରାହବ ମା ମାନଙ୍କର, ମହିଳାମାନଙ୍କର। ଆଉ ଗୋଟେ କଥା କହୁଛି, ମୋତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଖଣ୍ଡପଡ଼ା ଏମଏଲଏ ଆସିନାହାନ୍ତି। ତାଙ୍କର କାର୍ଯ୍ୟସୂଚୀ ସ୍ଥିର ହେଇଥିଲା, କିନ୍ତୁ ତାଙ୍କର ଅଷ୍ଟ୍ରେଲିଆ ଗସ୍ତ ଅଛି। ସେ ଆଜି ରାତିରେ ବୋଧେ ବାହାରି ଯିବେ। ତେଣୁ ସେ ପ୍ରସ୍ତୁତି ପର୍ବ କରୁଛନ୍ତି। ମୋତେ କହିଛନ୍ତି, ନେକ୍ସଟ ମିଟିଂ ଯେଉଁ ହେବ, ସେ ମିଟିଂରେ ଆସିବେ। ତେଣୁ ଅଷ୍ଟ୍ରେଲିଆ ଗସ୍ତ ହେଉଥିବାରୁ ସେ ଆସିପାରିନାହାନ୍ତି। ମୋତେ ସେ ଗତକାଲି ଟେଲିଫୋନ୍ କରି କହିଛନ୍ତି। ଏଥିରେ କିଛି ଇଏ ନାହିଁ। ଆମେ ସମସ୍ତେ ନୟାଗଡ଼ ଜିଲ୍ଲା କେତେବେଳେ ମାନେ ଅଲଗା ନୁହେଁ। ଗୋଟିଏ ପୁରା ଏକଦମ ଷ୍ଟ୍ରଙ୍ଗଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ପଛରେ ଛିଡ଼ା ହେଇଛନ୍ତି। ଏ ହେଉଛି ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ। ଏଇ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ତାର ପ୍ରମାଣ ମିଳିଛି। ତେଣୁକରି ଏଥିରେ ଭାବିବାର କିଛି ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଷ୍ଟଲ୍ ସଫିସିଏଣ୍ଟ ହେଇଛି, କିଛି ବ୍ୟସ୍ତ ହେବା ନାହିଁ, ସମସ୍ତେ ଖାଇବେ। ଆଉ ଯେଉଁମାନେ ଧରୁଛ, ସେମାନେ ଧରିକି ଆଡ଼େ ବାହାରକୁ ପଳେଇ ଆସ, ଅନ୍ୟମାନଙ୍କୁ ସୁଯୋଗ ଦିଅ। ଆପଣମାନେ କେହି ଯାଇନଥାନ୍ତୁ। ସଫିସିଏଣ୍ଟ, ଏଇଟା ସରିଲା ପରେ ଯିବ, କାହିଁକିନା ଫେଜ୍ ୱାଇଜ୍। ମୁଁ ଟିକେ ଯେଉଁ ଧନ୍ୟବାଦ ଦେଇକି ଲମ୍ବଉଛି କାହିଁକି, ସେ ସବୁ ଅଟକିଯିବ ଆପଣମାନେ ବୋଲି। ଏଇଟା ଗୋଟେ ମ୍ୟାନେଜମେଣ୍ଟ। ତାକୁ ବି ମୋର ଭିଡ଼ିଓ କରିଦେଇଛି। କ'ଣ କରିବ କହିଲ? ଭିଡ଼ିଓ କରି ଗୋଟେ ନ୍ୟୁଜ୍ ପେଜ୍ ଛାଡ଼ିଦେବେ। ମନ ଖୋଲା କଥା କରେଇ ଦେବେନି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ମୋର ଭାଇ, ଆମେ ହେଲୁ ଗୋଟେ ଓପେନ୍ ବୁକ୍, ଖୋଲା ବହିଟିଏ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ କରିଥିଲି ଗତ ମିଟିଂରେ ଯେ ରାଜନୀତି କରୁଥିବା ବ୍ୟକ୍ତିମାନେ ଯେତେ ଦିନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସତ କହିବା ଶିଖି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ରାଜନୀତିରେ ସ୍ୱଚ୍ଛତା ଆସିବ ନାହିଁ। ଇଏ ହେଉଛି ମୋର ବିଚାରଧାରା। ମୁଁ ଆପଣଙ୍କୁ କହି ରଖେ, ମୁଁ ଯଦି କୋଉଠି କେବେ ମିଛ କହୁଛି, ମୋତେ ସିଧାସଳଖ ଭାବରେ ଆପଣ କିନ୍ତୁ 4 ତାରିଖ ଦିନ ଦେଖିଲୁ, 4, 5, 6, 7 ବର୍ଷା ଲାଗି ରହିଲା। ଦଶହରାରେ ମଧ୍ୟ 5 ତାରିଖରେ ଯେଉଁ ପଡ଼ିଲା, ଦଶହରାରେ ମଧ୍ୟ ବର୍ଷା ହେଲା। ତେଣୁକରି ପ୍ରୋଗ୍ରାମ କ୍ୟାନସଲ ହେଲା। ତାପରେ ଆମେ 12 ତାରିଖକୁ ରଖିଲୁ। ପୁଣି ପାଣିପାଗ କହିଲା 12 ତାରିଖରେ ବର୍ଷା ହେବ। ବର୍ଷା ବି ହେଲା। ମୁଁ ବଡ଼ ବଡ଼ ପାଣିପାଗ ବିଶେଷଜ୍ଞମାନଙ୍କୁ ପଚାରିଲି ଟେଲିଫୋନ କରିକି, ଯେହେତୁ ମୋର ଚିହ୍ନା ପରିଚୟ ଅଛନ୍ତି। ମୁଁ କହିଲି, "ବର୍ଷା କେବେ ହବନି କୁହ।" ମୋତେ ସେ କହିଲେ, "ଆପଣ 22 ତାରିଖ ପୂର୍ବରୁ ଦିନ ନିର୍ଘଣ୍ଟ କରିକି ଆପଣ କାର୍ଯ୍ୟକ୍ରମ ସାରି ଦିଅନ୍ତୁ।" ସେତେବେଳେ ଏଇ ଯୋଉ ବାତ୍ୟା ଫାତ୍ୟା ହବ ବୋଲି ସେ କହିନଥିଲେ, କିନ୍ତୁ ପାଣିପାଗ ଆକୁରେଟ୍ ମାରିଲେ ପାଣିପାଗରେ ସେ। ତାପରେ ଯେହେତୁ ଆଜି ବୁଧବାର ପଡୁଛି, ଆମେ 19 ତାରିଖଟାକୁ ଠିକ୍ କରିଥିଲୁ। ଆଉ ପ୍ରକୃତରେ ତାଙ୍କ କଥା ବାଜିଲା। ଆଉ ତ ପ୍ରକୃତି ଦେବୀ ସହାୟ ହେଲେ। ଯାହା ହଉ, ଗୋଟେ ପାଗଟା ଭଲ ହେଲା, ସମସ୍ତେ ଚାଲିକି ଭଲରେ ଆସିଲେ। ମୁଁ ଧନ୍ୟବାଦ ଦେବି ସେଇଥିପାଇଁ, ଆପଣମାନେ ସମସ୍ତେ ଚାଲି ଚାଲି ଆସିଛନ୍ତି। ଆପରେ ବଡ଼ ଧରଣର କାର୍ତ୍ତିକ ମାସ ପରେ ଗୋଟେ ବଡ଼ ରାଲି କରାହବ ମା ମାନଙ୍କର, ମହିଳାମାନଙ୍କର। ଆଉ ଗୋଟେ କଥା କହୁଛି, ମୋତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଖଣ୍ଡପଡ଼ା ଏମଏଲଏ ଆସିନାହାନ୍ତି। ତାଙ୍କର କାର୍ଯ୍ୟସୂଚୀ ସ୍ଥିର ହେଇଥିଲା, କିନ୍ତୁ ତାଙ୍କର ଅଷ୍ଟ୍ରେଲିଆ ଗସ୍ତ ଅଛି। ସେ ଆଜି ରାତିରେ ବୋଧେ ବାହାରି ଯିବେ। ତେଣୁ ସେ ପ୍ରସ୍ତୁତି ପର୍ବ କରୁଛନ୍ତି। ମୋତେ କହିଛନ୍ତି, ନେକ୍ସଟ ମିଟିଂ ଯେଉଁ ହେବ, ସେ ମିଟିଂରେ ଆସିବେ। ତେଣୁ ଅଷ୍ଟ୍ରେଲିଆ ଗସ୍ତ ହେଉଥିବାରୁ ସେ ଆସିପାରିନାହାନ୍ତି। ମୋତେ ସେ ଗତ କହିଛନ୍ତି। ଏଥିରେ କିଛି ଇଏ ନାହିଁ। ଆମେ ସମସ୍ତେ ନୟାଗଡ଼ ଜିଲ୍ଲା କେତେବେଳେ ମାନେ ଅଲଗା ନୁହେଁ। ଗୋଟିଏ ପୁରା ଏକଦମ ଷ୍ଟ୍ରଙ୍ଗଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ପଛରେ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ। ଏଇ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ତାର ପ୍ରମାଣ ମିଳିଛି। ତେଣୁକରି ଏଥିରେ ଭାବିବାର କିଛି ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଷ୍ଟଲ୍ ସଫିସିଏଣ୍ଟ ହେଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତେ ଖାଇବେ। ଆଉ ଯେଉଁମାନେ ଧରୁଛ, ସେମାନେ ଧରିକି ଆଡ଼େ ବାହାରକୁ ପଳେଇ ଆସ, ଅନ୍ୟମାନଙ୍କୁ ସୁଯୋଗ ଦିଅ। ଆପଣମାନେ କେହି ଯାଇନଥାନ୍ତୁ। ସଫିସିଏଣ୍ଟ ହେଇଛି, ଏଇଟା ସରିଲା ପରେ ଯିବ, କାହିଁକିନା ଫେଜ୍ ୱାଇଜ୍। ମୁଁ ଟିକେ ଯେଉଁ ଧନ୍ୟବାଦ ଦେଇକି ଲମ୍ବଉଛି କାହିଁକି, ସେ ସବୁ ଅଟକିଯିବ ତ ଆପଣମାନେ ବୋଲି। ଏଇଟା ଗୋଟେ ମ୍ୟାନେଜମେଣ୍ଟ। ତାକୁ ବି ମୋର ଭିଡ଼ିଓ କରିଦେଉଛନ୍ତି। କ'ଣ କରିବ କହିଲ? ଭିଡ଼ିଓ କରି ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଦେବେ। ମନ ଖୋଲା କଥା କରେଇ ଦେବେନି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ମୋର ଭାଇ, ଆମେ ହେଲୁ ଗୋଟେ ଓପେନ୍ ବୁକ୍, ଖୋଲା ବହିଟିଏ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ କରିଥିଲି ଗତ ମିଟିଂରେ ଯେ ରାଜନୀତି କରୁଥିବା ବ୍ୟକ୍ତିମାନେ ଯେତେ ଦିନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସତ କହିବା ଶିଖି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ରାଜନୀତିରେ ସ୍ୱଚ୍ଛତା ଆସିବ ନାହିଁ। ଇଏ ହେଉଛି ମୋର ବିଚାରଧାରା, ମୁଁ ଆପଣଙ୍କୁ କହି ରଖେ। ମୁଁ ଯଦି କେଉଁଠି କେବେ ମିଛ କହୁଛି, ମୋତେ ସିଧାସଳଖ ଭାବରେ ଆପଣ ପଚାରି ପାରିବେ, ଏଇ କଥାଟା ମିଛ କହିଛେ। ମୁଁ ଆପଣଙ୍କୁ କହି ରଖେ, ମୁଁ କୌଣସି ମୁହୂର୍ତ୍ତରେ ସତ୍ୟ ଛଡ଼ା କିଛି କହିବାକୁ ଭଲ ପାଏନି କି ସତ୍ୟ ଛଡ଼ା କିଛି ଶୁଣିବାକୁ ବି ଭଲ ପାଏ ନାହିଁ। ମୋ ମିଛ କହିବାର କୌଣସି କାରଣ ହିଁ ନାହିଁ। ଯଦି ଆମ ଭିତରେ କେଉଁଠି କ'ଣ ଘଟିଛି, କହିଦେବି ଠିକ୍ ଅଛି, ଏଇଟା ଭୁଲ ହେଇଛି, ଏଇଟା ସୁଧାରିବା। ତାପରେ ଆପଣଙ୍କର ଆମର ହେଉଛି ଗୋଟେ ସାମାଜିକ ସମ୍ପର୍କ। ଏବେ ବିଜୁ ଜନତା ଦଳକୁ କୁହାଯାଇଛି ସାମୂହିକ ଆନ୍ଦୋଳନ। ଆମେ ରାଜନୀତି କରୁଛେ, ଜନସେବା କରୁଛେ। ରାଜନୀତିଟାକୁ ଜନସେବା ବୋଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆମର ଅର୍ଥନୀତି ଅତି ସୁଦୃଢ଼। ଯେତେବେଳେ ସମଗ୍ର ପୃଥିବୀ ବୁଡ଼ିଗଲାଣି, ଭାରତବର୍ଷର ଅର୍ଥନୀତି ବିପର୍ଯ୍ୟସ୍ତ, ସେତେବେଳେ ଓଡ଼ିଶାର ଅର୍ଥନୀତି ବହୁତ ସୁଦୃଢ଼ ଅଛି। ରାଜନୀତିରେ ସୁଦୃଢ଼ ଅଛୁ, ଅର୍ଥନୀତିରେ ସୁଦୃଢ଼ ଅଛୁ ଏବଂ ସାମାଜିକ କାର୍ଯ୍ୟ, ବୃକ୍ଷରୋପଣ, ରକ୍ତଦାନ। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ 16 ତାରିଖ ଦିନ ଜନ୍ମଦିନ ହେଲା, ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଆମେ 500 ୟୁନିଟ୍ ରକ୍ତ ଦେଇଛେ। ଛୋଟିଆ କଥା ନୁହଁ, ଇଏ ସାମାଜିକ କର୍ତ୍ତବ୍ୟ। ଭାରତ ବର୍ଷରେ କୌଣସି ଦଳ, ଯୋଉ ଜାତୀୟ ଦଳ ମାନେ ଅଛନ୍ତି ବା ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳ ମାନେ ଅଛନ୍ତି, ସେମାନେ ରକ୍ତ ଦିଅନ୍ତି ନାହିଁ। କେବଳ ଏକମାତ୍ର ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ଯିଏ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି। 16 ତାରିଖ ଦିନ 17,000 ବଟଲ ବା ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ସମଗ୍ର ଓଡ଼ିଶାରେ। ନୟାଗଡ଼ ଜିଲ୍ଲାରୁ ଏକା 900 ହେଇଛି, ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ 500 ହେଇଛି। ଏ କ'ଣ ଛୋଟିଆ ରେକର୍ଡ? ତେଣୁକରି ରାଜନୀତି, ଅର୍ଥନୀତି ଆଉ ସମାଜସେବା, ସାମାଜିକ କାର୍ଯ୍ୟ, ଏ ତିନିଟା ଏକ ମିଶିକି ବର୍ତ୍ତମାନ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ବନ୍ଧୁମାନେ, ଯୋଉ ଦଳ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷକୁ ଗୋଟେ ନୂଆ ଶିକ୍ଷା ଦଉଛନ୍ତି ରାଜନୀତିରେ। ଆପଣମାନେ ବର୍ତ୍ତମାନ ଟିଭିରେ ଭାଷଣ ଶୁଣୁଥିବେ ବହୁତ ନେତାଙ୍କର, ଦିଲ୍ଲୀ ନେତାଙ୍କର, ବିଭିନ୍ନ ରାଜ୍ୟ ନେତାଙ୍କର। ଭାଷଣ ଦବାକୁ ଆରମ୍ଭ କଲେ ଯିଏ ତାଙ୍କ ବିରୋଧୀ ତାଙ୍କ 14 ପୁରୁଷ ଉଝାଳୁଛନ୍ତି, ଏବଂ ସିଏ ବି ଭାଷଣ ଦେଲେ ତାଙ୍କ 14 ପୁରୁଷ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତ କାହିଁ ଆମେ 22-24 ବର୍ଷ ଭିତରେ କାହାକୁ ପଦେ ବିରୁଦ୍ଧରେ କହିବା ଭାରତବର୍ଷ ଇତିହାସ ରାଜନୀତି ଦେଖାଯାଇନି। ଆପଣ କୁହନ୍ତୁ କଥା, ଏଇ ଯୋଉ ରେକର୍ଡ, ଏବଂ ସେଇଥିରେ ଆମେ ମଧ୍ୟ ଅନୁପ୍ରାଣିତ। ମୋତେ ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ମଧ୍ୟ ବିରୋଧୀ ଦଳକୁ ବ୍ୟକ୍ତିଗତ ଭାବରେ କିଛି କୁହେ ନାହିଁ, କିନ୍ତୁ ଯେତେବେଳେ ଆଲୋଚନା ହୁଏ, ଯଦି ନୀତିଗତ ଭାବରେ ସେ କିଛି ଭୁଲ କରୁଛନ୍ତି, ଆମେ ସେଇ କଥାଟା ଉଠେଇଥିବୁ। ଧର ଭାରତବର୍ଷର ଅର୍ଥନୀତି ବର୍ତ୍ତମାନ ଭଲ ନାହିଁ, ଏଇଟା କହିବାର କିଛି ତ୍ରୁଟି ନାହିଁ, କିନ୍ତୁ କାହାର ବ୍ୟକ୍ତିଗତ କୁତ୍ସାରଟନା କରିବା, ବ୍ୟକ୍ତିବାଦ ନିନ୍ଦା କରିବା, ଏ କଥା ମୋ ପାଟିରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବାହାରି ନାହିଁ, ସେଟାକୁ ମୁଁ ପସନ୍ଦ ହିଁ କରେ ନାହିଁ। ଆଜି ଏଠି ଗୋଟେ ମିଟିଂ ହେଲା, ଏତେ ବଡ଼ ବଡ଼ ନେତା ଆସିଲେ, ତାଙ୍କର ବକ୍ତବ୍ୟ ରଖିଲେ, ପଦଟେ ବିରୋଧୀ ଦଳ କଥା କହିଲେ, ଆମ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ଆମ ସରକାର କ'ଣ କରୁଛନ୍ତି, ଆମ ଦଳ କ'ଣ କରୁଛନ୍ତି, ଆମେ କେମିତି ଲୋକମାନଙ୍କ କାମ କରୁଛୁ, ଆହୁରି କେମିତି ଅଧିକାରୁ ଅଧିକା ବିକାଶ କରିବୁ, ଆମେ ସେଇ କଥା ହିଁ କହୁଛୁ। ଦେଖିବେ ଆମର ତାଙ୍କ ଭିତରେ ଫରକ ମୁଁ ଆପଣଙ୍କୁ କହୁଛି। ତାଙ୍କର ଗୋଟେ ଛୋଟିଆ ମିଟିଂ ହବ, ମିଟିଂ ଆରମ୍ଭରୁ ଶୋଧିବେ, ମାନେ ମାନେ ଏ ଯୋଉ ରାଜନୀତି ଭାଷାରେ ଗାଳି ଦେବେ, ମିଟିଂ ସରିବ ସେଇଥିରେ। ତାଙ୍କ ତାଙ୍କ ଚରିତ୍ର, ଆମ ଚରିତ୍ର ଲୋକ ଦେଖୁଛନ୍ତି। କାହିଁକି ଲୋକ ଭଲ ପାଉଛନ୍ତି ନବୀନ ପଟ୍ଟନାୟକଙ୍କୁ? ଯେ ଦେଖୁଛନ୍ତି ଇଏ ଯେତିକି କହିବେ ଆବଶ୍ୟକ ସେତିକି କହିବେ, ତାଠୁ ଆଉ ଗୋଟିଏ ବିନ୍ଦୁ ବିସର୍ଗ ବା ପଦେ ଅଧିକା କହିବାର ଆବଶ୍ୟକ ନାହିଁ। ଗତକାଲି ହାଇଦ୍ରାବାଦ ଯାଇଥିଲେ, ଓଡ଼ିଶାକୁ କେମିତି ଆସିବ ପୁଞ୍ଜି, ଆସିବ ଶିଳ୍ପ ହବ, କଳକାରଖାନା ହବ, ଓଡ଼ିଶା କେମିତି ଆହୁରି ଆଗକୁ ବଢ଼ିବ, ସେ ସେଇଠି ବି ବୁଲୁଛନ୍ତି। ରୋମ୍ ଯାଇଥିଲେ, ଇଟାଲୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ବାଙ୍ଗାଲୋର ଯାଇଥିଲେ, କାଲି ହାଇଦ୍ରାବାଦ ଯାଇଛନ୍ତି, ଆଜି ମୁମ୍ବାଇ ଯାଇଛନ୍ତି। ସିଏ ଚାରିଆଡ଼େ ଭାରତବର୍ଷର ବୁଲି ବୁଲି କେମିତି ଓଡ଼ିଶାକୁ ଆସିବେ, ଓଡ଼ିଶାରେ ଶିଳ୍ପ ହବ, ଓଡ଼ିଶାର ବିକାଶ ହବ, ସେଇଥିପାଇଁ ସେ ବ୍ୟସ୍ତ ଅଛନ୍ତି। ଆଉ ଦଳେ ବସିଛନ୍ତି, ସନ୍ଧ୍ୟା ହେଲେ ପାଉଡର ଲଗେଇ ଦେଇକି ଟିଭିରେ ବସିକି ଦିନ ଯାକ ମୁଖସ୍ଥ କରିକି ଖାଲି ରାଉ ରାଉ ହେବେ। ଲୋକ କହିଲେ ତମେ ଟିଭି ପରଦାରେ, ଆମେ ଲୋକଙ୍କ ହୃଦୟରେ। ତମେ ମାଇକି ଲଗେଇକି ଗାଳି କର, ସଭା ସମିତିରେ ଗାଳି କର, ଆମେ କହିଲୁ ତମେ ରାସ୍ତା ଉପରେ, ବିଜୁ ଜନତା ଦଳ ଭୋଟ ବାକ୍ସ ଭିତରେ ଶଙ୍ଖ ଚିହ୍ନରେ। ତମ ଭିତରେ ଆମ ଭିତରେ ଫରକ ହେଲା ଏଇଆ, ତମେ ଟିଭି ପରଦାରେ ମୁହଁରେ ପାଉଡର, ପାଟିରେ ପୁରା ମାନେ ଦିନ ଯାକ ଘୋଷିଥିବେ କଣ ଆଜି କହିବୁ, ଚାକୁ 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 ହବୁ ସବୁ ଟିଭିରେ, କୋ ଭଲ କହନ୍ତେ ହେଲେ। ଆଉ ସିଏ କହିଲା ବେଳେ କାହାକୁ କୁହାଇ ଦେବେନି, ସିଏ ଗୋଟେ ବଢିଆ ମନ୍ତ୍ର ଶିଖିଛନ୍ତି, କାହାକୁ କୁହାଇ ଦେବନି। ଏମିତି ଯେତେ ଦିନ ଯାଏ ତମେ ହଉଥିବ ସେତେ ଦିନ ପର୍ଯ୍ୟନ୍ତ ତମେ ଲୋକଙ୍କଠୁ ଦୂରରେ ଥିବ, ଲୋକଙ୍କଠୁ ଦୂରରେ ଥିବ। ସେଇଥିପାଇଁ ମୁଁ ତାଙ୍କୁ କହିଲି ତମେ ସବୁ ରାସ୍ତା ଉପରେ ହାଉ ଯାଉ ହଉଥିବରେ, କିନ୍ତୁ ଆମ ଦଳ ଲୋକଙ୍କ ହୃଦୟରେ, ଭୋଟ ବାକ୍ସ ଭିତରେ ଶଙ୍ଖ ଚିହ୍ନରେ। ତମେ ରାସ୍ତାରେ, ଆମେ ବାକ୍ସରେ, ତମେ ଟିଭି ପରଦାରେ, ଆମେ ଶଙ୍ଖ ଚିହ୍ନରେ। ଏଇଟା ହଉଛି ତ ଆମ ଭିତରେ କଥା କଣ ଏଇଟା ନା ସତ ନା ମିଛ? ଆରେ ହଁ ନା ନାଇଁ ମ? ଆଜି ଆପଣମାନେ ଯେମିତି ମାଡ଼ିକି ଆସୁଥିଲେ, ବିଶ୍ୱାସ କରିନି ମୋ ଗୋଡ଼କୁ ମାନେ 50-100 ଥର କିଏ କୁଦି ପକେଇଛନ୍ତି। କାହା ଗୋଡ଼ ଆଜି କୁଦା ହେଇନି ମତେ କହିଲ? କାହା ଗୋଡ଼ କୁଦା ହେଇନି ସେ ହାତ ଟେକ, କେହି ଜଣେ ବି ହାତ ଟେକିବେନି। ଆରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଚାଲିବେ ସେତେବେଳେ ମାନେ ଇଏ କଣ କି ଗୋଟେ କସରତ, ମୁଁ କେମିତି ଠେଲିକି ଆଗକୁ ଚାଲିବି, କି ଆଗରେ ରାସ୍ତା କୋଉଠି ଅଛି, ପଛକୁ ଅନେଇଲା ବେଳକୁ ମାଡ଼ି ଆସୁଛନ୍ତି, ଆଗକୁ ଚାଲିଲା ବେଳକୁ କୁଦି ପକଉଛନ୍ତି। ମୁଁ ଦେଖିଲି 2-4 ଜଣ ପଡ଼ିଗଲେ ବି କୁଦାକୁଦି ହେଇକି, ତାଙ୍କୁ ଉଠେଇକି ଧରିକି ଆସିଲି। ତଥାପି ମୋ ଗୋଇଠିଟା କଣ ହେଇଗଲା ନା ଏଡ଼େ ଜୋର କୁଦି ଦେଇଛି। ତେଣୁକରି ଲୋକଙ୍କ ଭିତରେ ଉତ୍ସାହଟା ଦେଖିବା ଦରକାର। କଣ ପାଇଁ ଆଜି ଆମ ଲୋକମାନେ ଏତେ ଉତ୍ସାହିତ? ସେ ଦେଖୁଛନ୍ତି ଆମେ ଏଭଳି ଜଣେ ନେତା ପାଇଛୁ ନବୀନ ପଟ୍ଟନାୟକ, ଯାହାଙ୍କର ନାଁ କହିଲେ ଆଜି ସମଗ୍ର ଭାରତ ବର୍ଷରେ ସମ୍ମାନର ସହ ଗ୍ରହଣ କରାଯାଉଛି। ଗତ ବର୍ଷ ନବୀନ ବାବୁ ପାର୍ଲାମେଣ୍ଟ ଭିତରୁ ବୁଲିବାକୁ ଯାଇଥିଲେ, ଆପଣ ଶୁଣିଥାନ୍ତୁ ଏ କଥାଟା। ଗତ ବର୍ଷ ନବୀନ ବାବୁ ପାର୍ଲାମେଣ୍ଟ ଭିତରକୁ ବୁଲିବାକୁ ଯାଇଥିଲେ। ପାର୍ଲାମେଣ୍ଟରେ ଗୋଟେ ଲୋକସଭା ଅଛି, ଗୋଟେ ରାଜ୍ୟସଭା ଅଛି, ଆଉ ଗୋଟେ ସେଣ୍ଟ୍ରାଲ ହଲ୍ ଅଛି। ସେଣ୍ଟ୍ରାଲ ହଲ୍କୁ ପୂର୍ବତନ ଏମ୍ପି, ପୂର୍ବତନ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ବି ଯାଆନ୍ତି ପାସ୍, ଆଉ କିଏ ଯାଇପାରିବେନି। ମୁଖ୍ୟମନ୍ତ୍ରୀ ଯେତେବେଳେ ସେଣ୍ଟ୍ରାଲ ହଲ୍କୁ ଗଲେ, ଏମିତି କୌଣସି ରାଜନୈତିକ ଦଳ ନାହିଁ ଯାହାର ନେତାମାନେ ସମସ୍ତେ ଆସିକି ବ୍ୟକ୍ତିଗତ ଭାବରେ ଭେଟିକି ତାଙ୍କୁ ନମସ୍କାର କରିକି ଦୀପଦ କଥା ହେଇକି ଅତ୍ୟନ୍ତ ଖୁସି ହେଇଛନ୍ତି ଯେ ତାଙ୍କର ଏଭଳି ଗୋଟେ ପର୍ସନାଲିଟି, ସବୁ ଦଳ ତାଙ୍କୁ ସମ୍ମାନ ଦଉଛି। ତାଙ୍କର ଏଭଳି ଗୋଟେ ପର୍ସନାଲିଟି, ସବୁ ଦଳ ତାଙ୍କୁ ସମ୍ମାନ ଦଉଛନ୍ତି। ଏଇଟା କଣ ଛୋଟିଆ କଥା? ଆମେ ସେଇ ଦଳରେ ଅଛେ, ଆମେ ସେଇ ଦଳର କର୍ମୀ ହିସାବରେ ଆମେ ଉତ୍ସାହିତ ଅଛେ। କାହିଁକିନା ଆମ ମୁଖ୍ୟମନ୍ତ୍ରୀ ତାଙ୍କର ଚାଲି ଚଳନ, ଆଚାର ବ୍ୟବହାର, ନମ୍ରତା, ବିନମ୍ରତା ଏବଂ ଓଡ଼ିଶା ଲୋକଙ୍କ ପାଇଁ ପ୍ରତିବଦ୍ଧତା, ଯାହା କୁହନ୍ତି ତାହା କରନ୍ତି, କମ୍ କଥା କାମ ବେଶୀ, ଏ ସବୁ କଥାକୁ ଯଦି ହିସାବ କରିଦେବା ତାହେଲେ ସିଏ ବର୍ତ୍ତମାନ ରାଜନୀତିରେ ଗୋଟେ ଆଦର୍ଶ ପାଲଟିଛନ୍ତି ଯେ ରାଜନୀତି କରିବାର ଅଛି, ଲୋକଙ୍କ କାମ କର। ଏଇ ରାସ୍ତା ଉପରେ ଛିଡ଼ା ହେଇକି ପାଉଡର ମାଖିକି ବେଶୀ ଟିଭି ପରଦାରେ ଭାଷଣ ଦେବା ବନ୍ଦ କର, ସେଥିରେ ଭୋଟ ନାହିଁ କି ସେଥିରେ ହବାର ନାହିଁ। ଭଲ, ଏମାନେ କାହିଁ ଚେଞ୍ଜ ହଉନାହାନ୍ତି ମୁଁ ଦେଖୁଛି, ମତେ ଲାଗୁନି ଯେ ଶୀଘ୍ର ଚେଞ୍ଜ ହେବେ। ସେ ଯାହା ହଉ ଆଜି ରାଲିଟା ବହୁତ ସକ୍ସେସ୍ ହେଲା। ମାନେ ମୁଁ ଖାଲି ଉପରକୁ ଅନଉଛି ତଳକୁ ଅନଉଛି, ମେଘଟା ଆସିଲା କି ନାଇଁ। ମୁଁ ତ ଆପଣ ବିଶ୍ୱାସ କରି ମୁଁ ଗୋଟେ ଆପଣଙ୍କୁ ଗୋଟେ ଉଦାହରଣଟେ ଦଉଛି, ଆପଣ ଶୁଣନ୍ତୁ। 2009 ମସିହାରେ ଏପ୍ରିଲ ମାସରେ ନିର୍ବାଚନ ହେଉଥାଏ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଇଥାଏ। ମୁଁ ଯେତେବେଳେ ଖୁଣ୍ଟୁବନ୍ଧ ପଞ୍ଚାୟତରେ ସକାଳ 9ଟାରୁ 12ଟା ଯାଏ, ନାଇଁ 2ଟା ପଞ୍ଚାୟତ ରଖିଥିଲି, ନଡ଼ିଆଳି ପଞ୍ଚାୟତ ରଖି ଖୁଣ୍ଟୁବନ୍ଧ ପଞ୍ଚାୟତ ଯିବି ବୁଲିକି ମୁଁ ଗୋଟେ ସୁଦ୍ଧା ଫେରି ଆସିବି। ମୁଖ୍ୟମନ୍ତ୍ରୀ 4ଟା ବେଳେ ଆସିବେ, ସେ ପଡ଼ିଆରେ ଖେଳ ପଡ଼ିଆ, ଯେଉଁ ପୋଲିସ ପଡ଼ିଆ ଖେଳ ପଡ଼ିଆ, ସେଇଠି ସେ ପହଞ୍ଚିବେ। ଆରେ ବାବା ମୁଁ ସେଇପଟେ ଆସୁଛି, କୋଉଠି ଗୋଡ଼ିଆଳିଠୁ ବ୍ରଜବଲ୍ଲଭପୁର ଦେଇକି ନୂଆ ଘଡ଼ୱାଳ ଦେଇକି ଆସିବା କଥା। ସେତେବେଳେ ଆପଣ ମନେ ରଖିବେ ସେଇଠି ବ୍ରିଜଟା ହେଇନଥିଲା, ଏ ଯେଉଁ ବ୍ରଜବଲ୍ଲଭପୁର ଯେଉଁ ବ୍ରିଜଟା, ଗୁପ୍ତପଲ୍ଲୀ ବ୍ରଜବଲ୍ଲଭପୁର ମଝିରେ ବ୍ରିଜଟା ହେଇନଥିଲା, ସେଇଟା ଏମିତି ପଶିକି ଗାଡ଼ି ଆସୁଥାଏ। ମୁଁ ଯେତେବେଳେ ପ୍ରଚାର ସାରିକି ଆସିଲି, ବର୍ଷା ଏତେ ଜୋରରେ ମାରିଲା, ପୁରା ବରକୋଳି ଟୋପା ସାଥିରେ ବର୍ଷା ପୁରା ନାଦି ଦେଇଗଲା। ମୋ ପୁରା ଚେତା ବୁଡ଼ିଗଲା। ମୁଁ କହିଲି ଆଜି ତ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କ୍ୟାନସଲ, ଆଉ ଏଥର ହବନି ବୋଧେ। ଆପଣ ବିଶ୍ୱାସ କରିନି, ମୁଁ ଆସିଲି, ସେ ଘରୁଆଲଟି ପାର୍ଟି ଅଫିସ ହେଇଥାଏ, ମୁଁ ଆଉ ଖାଇବି କ'ଣ, ମୁଁ ମାନେ ପୁରା ଖଟ ଉପରେ ଫାଁ ହେଇକି ପଡ଼ିଲି। ଆଉ ଭାଇ ଦେଖିବ, ଅଧଘଣ୍ଟେ ବର୍ଷା ଜୋରରେ ନାଦିଲା, ତାପରେ ପୁରା ଏକଦମ ପାଗ ଶୁଖିଲା ଦେଇଗଲା। 4ଟା ବାଜିଲା, ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପୁରା ଉତୁରିଲା। ଲୋକ ବର୍ଷାରେ ବି ମଧ୍ୟ ଆସିଛନ୍ତି ସେଇଥର। ତେଣୁ ଆମ ଦଳର ଯେତେବେଳେ ଯୋଉ କାର୍ଯ୍ୟକ୍ରମ ହୁଏ, ପ୍ରଭୁ ଜଗନ୍ନାଥଙ୍କର କି ଆଶୀର୍ବାଦ ଅଛି, ମୁଖ୍ୟମନ୍ତ୍ରୀଙ୍କ ଯୋଗୁରୁ, ଆପଣମାନଙ୍କ ଯୋଗୁରୁ ସବୁ କଥା ଠିକ ରହୁଛି। ଆପଣ ଦେଖନ୍ତୁ, ବର୍ଷା ଏଇ ବର୍ଷ ଏତେ ବର୍ଷା ହେଇଛି, ନାହିଁ ନଥିବା ବର୍ଷା। ଏବେ ଓଡ଼ଗାଁରେ ମୁଁ ରାଲି କରୁଥିଲି, କୋରପିଠା ଆଉ ସାକେରି, ମାନେ ନନ୍ଦିଘରଟି ବର୍ଷା ହଉଛି, ଓଡ଼ଗାଁରେ ବର୍ଷା ହଉଛି। ମୁଁ କୋରପିଠା ସାକେରିଠୁ ପଦଯାତ୍ରା ଗଲି ଲିମ୍ବେଶ୍ୱର ଠାକୁରଙ୍କ ଯାଏ, ସେଇଠି ବର୍ଷା ହଉନଥାଏ। ମିଟିଂ ସଇଲା, ଝିପିଝିପି ବର୍ଷା ହେଲା, ତଥାପି ଲୋକ ଖାଇକି ଚାଲିଗଲେ। ମୁଁ ସେଦିନ ପ୍ରଭୁ ରଘୁନାଥଙ୍କ ପାଖରେ ଗୋଟେ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ଆପଣଙ୍କର କେତେ ଅପାର କରୁଣା, ମାନେ ସେଇଟା ହଉଛି ଚମତ୍କାର। ବର୍ଷା ସେଇଠି ହଉଛି, ବର୍ଷା ଏଠି ହଉନି। ଆଜି ଆପଣମାନେ ଆସିଛନ୍ତି, ଆପଣ ଦେଖନ୍ତୁ ମାନେ କେତେ ସୁନ୍ଦର ମେଘୁଆ ପାଗ, କେତେ ସୁନ୍ଦର ଭାବରେ ଆୟୋଜନ, ଲୋକ ସମସ୍ତେ ଆରାମରେ ଖାଉଛନ୍ତି, ମିଟିଂ ବି ବହୁତ ବଢ଼ିଆ ହେଲା, ସମସ୍ତେ ଭଲଣ୍ଟିୟର ହେଇକି ଲାଗି ଯାଇଛନ୍ତି। ୟାଠୁ ବଡ଼ କଥା ଜୀବନରେ କ'ଣ ଅଛି? ତେଣୁ ମୋର ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ, ମନ ସ୍ୱଚ୍ଛ କର। ଆରେ ସେପଟେ କାହିଁକି ଅଧିକା ଗହଳି କରୁଛ? ସମସ୍ତେ ଅଛି, ସଫିସିଏଣ୍ଟ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଏ କଥା ଜାଣିଥିଲୁ, ତେଣୁକରି ଆମେ ବଢ଼େଇ ଦେଇଥିଲୁ। କେହି ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତେ ଶୃଙ୍ଖଳାରେ ଖାଇକି ଯିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମନକୁ ସ୍ୱଚ୍ଛ ରଖ, ଲୋକଙ୍କ ପାଖରେ ସମର୍ପିତ ହୁଅ, ଠାକୁରଙ୍କ ପାଖରେ ସମର୍ପିତ ହୁଅ, ଦେଖିବ ଆପଣଙ୍କ କାମ ସବୁ ସୁରୁଖୁରୁରେ ହେଇଯିବ। ଏଇଟା ହେଉଛି ମୋର ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ଅନୁଭବ। ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା ଯୋଉ କୁହାଯାଏ, ଏ କଥା ପ୍ରମାଣ ବାରମ୍ବାର ହେଉଛି। ତେଣୁ ଆମେମାନେ ସମାଜ ସେବା କରିବାକୁ ଆସିଛେ, ପୁରା ଖୋଲା ହୃଦୟରେ, ପ୍ରଶସ୍ତ ହୃଦୟରେ। ଆମେ ମନକୁ ସଫା ରଖି, ମନକୁ ଖୋଲା ରଖି ଆମେ ଆମ କାମ କରିବା, ଭଗବାନ ସେ କାମ ରଖିଛନ୍ତି। ଏ କଥା ଆମେ କହିନେ, ଏ କଥା ବହୁତ କାବ୍ୟ କବିତାରେ ଲେଖା ହେଇଛି। ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚେ ଲଭଇ ଅମୃତ, ଉଚ୍ଚ ମନା ଲଭେ ବିଷ। ଏ କଥା କିଏ ଲେଖିଛନ୍ତି? ଗଙ୍ଗାଧର ମେହେର ଲେଖିଛନ୍ତି। ତେଣୁ ଆମେ କଥା ନା, ଆମ ପୂର୍ବପୁରୁଷମାନେ ଆମର ସେମାନେ ଲେଖିଛନ୍ତି। ଏତିକି କହି ବର୍ତ୍ତମାନ ଦେବ ଭାଇ ଆମର ସାମ୍ବାଦିକମାନଙ୍କୁ ଉତ୍ତର ଦେବେ। ହଁ ଚାଲୁ। ତେଣୁ ବନ୍ଧୁମାନେ, ଆଉ ଯେଉଁ ଯୁବକମାନେ ଅଛ, ମୁଁ ତୁମକୁ ରିକ୍ୱେଷ୍ଟ କରିବି, ସବୁ ଷ୍ଟଲ୍ରେ ଶାନ୍ତି ଶୃଙ୍ଖଳା। ମୁଁ ଯାଉଛି ବର୍ତ୍ତମାନ ଷ୍ଟଲ୍ ବୁଲିବି, କେଉଁଠି କିଛି ଡିଷ୍ଟର୍ବାନ୍ସ ହେବନି। କିନ୍ତୁ ଗୋଟେ କଥା ମୁଁ ଦେଖିଲି, 3-4 ବର୍ଷ ହେଲା ପଲିଟିକାଲ କାମ ହେଇନଥିଲା, ମାନେ ସମସ୍ତେ ଗୋଟେ ଇଏରେ ଥିଲେ, ମାନେ ଯେମିତି ଫିଟି ପଡ଼ିଲେ ଆଜି ସେମିତି ସବୁ ମାଡ଼ି ଆସିଲେ। ଭାଇ ଆପଣମାନଙ୍କ ପାଦକୁ ସବୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର।